ରହିଛି ପାର୍ବଣର ଋତୁ, ରାତି ପାଇଲେ ଗଣେଶ ପୂଜା। କରୋନା କଟକଣା ହଟିଥିବାରୁ ବଢ଼ିଛି ଉତ୍ସାହ, ଗାଁଠୁ ସହର ଚାରିଆଡ଼େ ଉତ୍ସବର ମାହୋଲ। ଅଗ୍ରପୂଜ୍ୟ ଗଣେଶଙ୍କ ପୂଜା ପରେ ଆରମ୍ଭ ହୋଇଥାଏ ରାଜ୍ୟରେ ପାର୍ବଣର ଋତୁ। ପୂଜା ପାଇଁ ପ୍ରସ୍ତୁତି ପର୍ବ ଚୂଡ଼ାନ୍ତ, କେଉଁଠି ବିରାଟ ପିଣ୍ଡାଲ ତ କେଉଁଠି ଗଣେଶଙ୍କ ବିଶାଳ ମୂର୍ତ୍ତି। ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜେଇ ହୋଇଛି ପୂଜା ପିଣ୍ଡାଲ। ବିଭିନ୍ନ ସ୍ଥାନରେ ମୀନାବଜାର ଓ ଅପେରାର ଆୟୋଜନ କରାଯାଇଛି। ଅଇକା ପୂଜା ଆରେଞ୍ଜ କରିବାକୁ ଆମକୁ ବହୁତ ଏ ବର୍ଷ ସମସ୍ତଙ୍କୁ କଷ୍ଟ ହେଇଛି, କିନ୍ତୁ ଯାହା ହଉ ଭଗବାନଙ୍କ ଦୟାରୁ ପୂଜା ସବୁ ଅଲ୍ ସେଟ୍ ହେଇଯାଇଛି। ସମସ୍ତେ ବି ସବୁ କ୍ଲବ୍ ବି ସବୁ ବାଟରେ ରେଡ଼ି ହେଇକିନା ପୂଜା ସେମିତି ସାଜସଜା ହେବା ଦରକାର। ସେମିତି ଅବଶ୍ୟ ତାଠୁ ଅଧିକ ଆକାରରେ ବି ବଡ଼ ଆକାରରେ ବି ହେଉଛି। ଆମେ ଏଥରକ କିଛି ନୂଆ ଚିନ୍ତା କରିଛୁ, ଯେହେତୁ ଆମର ଓଡ଼ିଶାର ପ୍ରଥମ ଝିଅ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହେଲେ, ସେଥିପାଇଁ ଆମେ ଓଡ଼ିଶା ଏବଂ ଆମ ଇଣ୍ଡିପେଣ୍ଡେନ୍ସ କ୍ଲବ ତରଫରୁ ତାଙ୍କୁ ସ୍ୱାଗତ କରିବା ପାଇଁ ରାଷ୍ଟ୍ରପତି ତୋରଣ ନିର୍ମାଣ କରିଛୁ। ମହାରାଷ୍ଟ୍ର ଯେମିତି ବମ୍ବେ ଷ୍ଟାଇଲରେ ଯେମିତି ବଡ଼ ମୂର୍ତ୍ତି ହେଉଛି, ଆମେ ସେମିତି ଭୁବନେଶ୍ୱରକୁ ଓଡ଼ିଶାବାସୀକୁ ଆମର 51 ଫୁଟର ଗଣେଶ ମୂର୍ତ୍ତି, 50 କେଜିର ଲଡ଼ୁ ଆଉ 8 ଫୁଟର ମୂଷବର ରାଜା ତିଆରି କରାଯାଇଛି। ଆଉ 4 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ରହିବ, ଓଡ଼ିଶାର ନାମିଦାମୀ କଳାକାରମାନଙ୍କୁ ନେଇକି 4 ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ। ତା ସହିତ ମୀନା ବଜାର ଛୁଆମାନଙ୍କ ଖେଳନା ପାଇଁ ସବୁ ବ୍ୟବସ୍ଥା ହେଇଛି, ଆଉ ଦର୍ଶକମାନେ ଯେମିତି ଭଲ ଭାବରେ ଦର୍ଶନ କରେ ତା ଅନୁସାରେ ସେଇ ଅନୁସାରେ ଆମେ ସିକ୍ୟୁରିଟି ନିୟମ କରୁଛୁ, ଆଉ ଆମର ଭଲେଣ୍ଟିୟର ଭାଇମାନେ ସେ ସାହାଯ୍ୟ କରିବେ। ଗଣେଶ ପୂଜାର ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଗଣେଶ ପୂଜା ପରଦିନ ନୂଆଖାଇ ପଡ଼ୁଥିବାରୁ ଖୁସି ଦୁଇଗୁଣା ବଢ଼ିଛି। ଘରେ ଘରେ ନୂଆଖାଇର ମହକ, ଦୂରଦୂରାନ୍ତରେ ଥିବା ଲୋକେ ନିଜ ନିଜ ଘରକୁ ଫେରିଛନ୍ତି। ବର୍ଷର ପ୍ରଥମ ଶସ୍ୟକୁ ଇଷ୍ଟଦେବୀଙ୍କ ପାଖରେ ଅର୍ପଣ କରି ଏହି ନୂଆଖାଇ ପାଳନ କରାଯାଏ। ନୂଆଖାଇରେ ସବୁ ନୂଆ ସରୁଆ ଧାନ ସହ ନୂଆ ସରେଇ ହାଣ୍ଡି ପାତ୍ର ନିଜ ନିଜ ପରିବାର ସହ ପତ୍ରରେ ନବାନ୍ନ ଖାଇବାର ପରମ୍ପରା ରହିଛି। ନବାନ୍ନ ଖାଇବା ପାଇଁ ଯିଏ ଯେଉଁଠି ଥିଲେ ବି ଘରକୁ ଫେରନ୍ତି, ପରିବାର ସହ ଏକାଠି ନୂଆଖାଇ ପାଳନ କରାଯାଏ। ତାପରେ ଆରମ୍ଭ ହୁଏ ନୂଆଖାଇ ଭେଟଘାଟ। ନୂଆଖାଇଟା ପଶ୍ଚିମ ଓଡ଼ିଶା ଗୋଟେ ନିଆରା ପର୍ବ, ଏଥିରେ ନିଜର ଇଷ୍ଟଦେବୀ ମୁଖ୍ୟତଃ ଆମର ସମଲେଶ୍ୱରୀ ପାଟ୍ମେଶ୍ୱରୀଙ୍କ ପାଖରେ ଆଗ ନୂଆ ଚାଉଳରେ ଭାତ ରନ୍ଧା ହେଇକିରି ଆଗ ତାଙ୍କୁ ଲଗାଯାଏ, ତାପରେ ସମସ୍ତେ ଆମେ ନୂଆ ଖାଉଛୁଁ। ନୂଆ ଧାନ ଆନ୍ସୁଁ, ଚୁରା କୁଡ଼ା କର୍ସୁଁ, ଆର୍ ଆମେ ସମସ୍ତେ ଯେତେ ଗୁଟେ ଠାନେ ନୂଆ ଖାଇକିରି ଜୁହାର ଭେଟ ଆମେ ସମସ୍ତେ ଯେତେ ହେସୁଁ। ନୂଆଖାଇ ବେଲେ ଆମେ ମହାଦେ ମହାପୁର କରସୁଁ, ମା ଲକ୍ଷ୍ମୀ ବସାସୁଁ, ଦେ ଦେତା କରସୁଁ, ତାପରେ ନୂଆ କୁଣା କୁଡ଼ସୁଁ, ପିଠା ମଡ଼ା କରସୁଁ, ଆର୍ ତାପରେ ହେନ ପୂଜା କରସୁଁ। ପୂଜା ଖାଇ ସାରିଲେ ତେରୁ ପୁଅ ଝିଅମାନଙ୍କୁ ଡାକ୍ସୁଁ, ଗୁଢ଼ା ଧୁଇସୁଁ, ରାକ୍ଷୀ ପିନ୍ଧାସୁଁ। ସେପରି ଦୁର୍ଗା ପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। କରୋନା କଟକଣା ହଟିଥିବାରୁ ଜମିଲାଣି ପାର୍ବଣର ମାହୋଲ। ମା ଦୁର୍ଗତୀ ନାସିନୀଙ୍କ ପୂଜାକୁ ମହା ଆଡମ୍ବରେ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଭିନ୍ନ ପୂଜା କମିଟି। ଦୁର୍ଗା ପୂଜା ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ପ୍ରସ୍ତୁତି ବୈଠକ ବସିଛି। ପୂଜାରେ ଅଧିକ ପୁଲିସ ଫୋର୍ସ ମୁତୟନ, ଅଷ୍ଟମୀ ଦିନ ମହିଳା ପୁଲିସ ଫୋର୍ସ ମୁତୟନ, ଡ୍ରେନେଜ୍ ସମସ୍ୟାର ସମାଧାନ, ବିଏମ୍ସି ପକ୍ଷରୁ ପ୍ରତି ୱାର୍ଡକୁ ଦିଆଯାଇଥିବା ସହାୟତା ରାଶି, ସଠିକ୍ ଟ୍ରାଫିକ୍ ବ୍ୟବସ୍ଥା ଓ ଅଗ୍ନିଶମ ବିଭାଗର ସଠିକ୍ ସହଯୋଗ କରିବାରୁ ପୂଜା କମିଟି ତରଫରୁ ନିବେଦନ କରାଯାଇଥିଲା। ଦେଖନ୍ତୁ 2019 ମସିହାରେ ଆମେ ଫୁଲ୍ ଫ୍ରେଜେଡ୍ ପୂଜା କରିଥିଲେ, ଆପାତତଃ ସେଇ ସିଷ୍ଟମଟାକୁ ଆମେ ଫଲୋ କରିବୁ, ତେଣୁ ସେଇଭଳିଆ ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ ସମୟ ସମୟରେ କିଛି କିଛି ନୂତନ ନିୟମ ବି ଆସିଥାଏ, ତେଣୁ ସମୟ ଅନୁସାରେ ଯେଉଁଭଳି ନିୟମ ଥିବ ସେଇ ଅନୁସାରେ ପୂଜା କରିବୁ, କିନ୍ତୁ ଆପାତତଃ 2020-21 ଆମେ କରୋନା ପାଇଁ ପୂଜା ପ୍ରାୟ ହେଇନଥିଲା ବା କଟକଣାରେ ହେଇଥିଲା, ଏ ବର୍ଷ ଆପାତ ସେ କଟକଣା ତ ନାହିଁ, ତେଣୁ 2019 ସ୍ଥିତି ଯେମିତି ଥିଲା ସେଇଭଳିଆ ପୂଜା ହେବ। ଦୁର୍ଗା ମଣ୍ଡପ ଠାରୁ ସରକାରୀ ରାସ୍ତା ଯେଉଁଠି ଅଛି ସବୁଗୁଡ଼ିକ ମରାମତି କରିବେ, ରାସ୍ତାରେ ଯେଉଁଠି ଲାଇଟ୍ ଲାଗିନାହିଁ ସେ ଲାଇଟ୍ ସବୁ ଲଗାଇବେ, ଏବଂ ଡଷ୍ଟବିନ୍ ରହିବ 2 ପ୍ରକାରର ସମସ୍ତ ପୂଜା କମିଟିରେ, ଫୁଲ ହରିକା ରହିବ, ଆଉ ଗୋଟେ ଜାଗାରେ ପଡ଼ିବ ଏ ଯେଉଁ ଦୀପ, ଇଏ ସବୁ ଜିନିଷ ରହିବ। ଶାନ୍ତି ଶୃଙ୍ଖଳାର ସହ ପୂଜା ସମସ୍ତେ କରିବା। 2019ରେ ଯେଉଁ ପ୍ରକାର ଦାୟିତ୍ୱରେ ସବୁ ଆମେ କରୁଥିଲୁ କରୋନା ପୂର୍ବରୁ ସେଇଭଳିଆ ହେବ। ପାର୍ବଣ ମାହୋଲ ଭିତରେ ଚାଷୀଙ୍କୁ ଭେଟି ଦେଇଛନ୍ତି ରାଜ୍ୟ ସରକାର। ଚାଷୀଙ୍କୁ ମିଳିବ କାଳିଆ ଟଙ୍କା, 41 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଯିବ କାଳିଆ ଟଙ୍କା, ଏଥିପାଇଁ 869 କୋଟି ଟଙ୍କା ଖର୍ଚ୍ଚ ହେବ। ବର୍ଷକୁ 2 ଥର ଅକ୍ଷୟ ତୃତୀୟା ଏବଂ ନୂଆଖାଇରେ କାଳିଆ ଟଙ୍କା ଦେବାକୁ ପୂର୍ବରୁ ଘୋଷଣା ହୋଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।